ନମସ୍କାର। ଆଜି ଦେଖୁନ୍, ଆମେ ପ୍ରାଥମିକ ଶିକ୍ଷକମାନଙ୍କ ଲାଗି ଗୋଟେ ଖୁସି ଖବର ଆସିଯାଇଛି ଏବଂ ଆପଣ ଦେଖୁନ୍, ଏଇଟା Government of Odisha, School and Mass Education Department ତରଫରୁ ଚିଠିଟା ଅଛି। ଆଉ ତା ନମ୍ବର ହେଉଛି SMB EL 2 EL 2 0155 2022, 28007 SMB, ଯେନ୍ଟା ଆଜି ଡେଟ୍ରେ 26/12/2022ରେ ଏଇଟା ରିଲିଜ୍ ହେଇଛି। କିଏ ରିଲିଜ୍ କରିଛନ୍ ନା, ଏଇଟା ହେଇଛି ପଠେଇଛନ୍ ଆମର ଯିଏ କମିଶନର କମ୍ ସେକ୍ରେଟାରୀ ଅଛନ୍ ଏସ୍ଏମ୍ବିର, ଆଶ୍ୱସ୍ତି ଏସ୍, ଆଇଏଏସ୍, ଆମର ଯିଏ ଅଛନ୍ତି ସ୍କୁଲ ମାସ୍ ଏଜୁକେସନ୍ର, ସେ କାହାକୁ ପଠେଇଛନ୍? To the Development Commissioner cum Additional Chief Secretary, Odisha ଏବଂ ପ୍ରିନ୍ସିପାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, J ଏବଂ ପିଜି ଡିପାର୍ଟମେଣ୍ଟ, ଯେନ୍ମାନେ ଆମର। ତାପରେ ଆଉ ପଠେଇଛେ, ଫାଇନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ପଠେଇଛନ୍, ଯେନ୍ମାନେ ସବୁ ଆମର ଯେଉଁ ଶିକ୍ଷକମାନଙ୍କର ରେଗୁଲାରାଇଜ୍ ପ୍ରୋସେସ୍ ଏବଂ ନୋସନାଲ୍ ଇନକ୍ରିମେଣ୍ଟ ଅଛି 6 ବର୍ଷକୁ ଗଣତିରେ ବିଶେଷ ସହାୟକ ହେବ ଏଇ ଚିଠିଟା ଆପଣଙ୍କର। ଏବଂ ବାରମ୍ବାର ମିଟିଂ ହେଉଛି, ମିଟିଂରେ ଡିସିଜନ୍ ହେଇନା ପରେ ଗୋଟେ ହାଇ ଲେଭେଲ୍ କମିଟି କରିକିରି ଏଇ ମିଟିଂରେ ଡିସିଜନ୍ ହେଇଯିବା ବୋଲି ଆମେ ଆଶା କରୁଛେ। Meeting to be held under the chairmanship of Chief Secretary to discuss on the grievance of primary school teacher. ଦୀର୍ଘ ଦିନ ଧରିକରି ଯେଉଁ ପ୍ରାଥମିକ ଶିକ୍ଷକ ବନ୍ଧୁମାନେ ଆମର ଷ୍ଟ୍ରାଇକ୍ରେ ବସିଛନ୍ତି, ତାଙ୍କର ଦାବିଟା ଏଇ ଦିନ ପୂରଣ ହେଇଯିବ ବୋଲି ଆମେ ସମସ୍ତେ ଆଶା କରୁଛୁ ଏବଂ ଇ ଉପରେ ହିଁ ସବୁ ଆଲୋଚନା ହେବା। କିନ୍ତୁ inviting a kind reference to the subject cited above, ଏଇ ଉପରୋକ୍ତ ବର୍ଣ୍ଣିତ ବିଷୟରେ ଏଠି ଆଲୋଚନା ହେବ। କ'ଣ? I am to say that the committee constitute under the chairmanship of Chief Secretary, ଏବଂ ଯେଉଁ କମିଟିଟା କି ଆମର ଯେଉଁ ମିଟିଂଟା କି କ'ଣ ହେବ ନା, ଚିଫ୍ ସେକ୍ରେଟାରୀଙ୍କର ସଭାପତିତ୍ୱରେ ମିଟିଂଟା ହେବ, to look into the grievance of the teacher, ଏବଂ ଯାହା ଶିକ୍ଷକମାନେ ଦାବି କରୁଛନ୍ତି ଯେ 6ଟି ତାଙ୍କର ଯେଉଁ ଇନକ୍ରିମେଣ୍ଟ କଥା ହେଉ କିମ୍ବା ଯେଉଁ ରେଗୁଲାର କଥା ହେଉଛନ୍ତି, ରେଗୁଲାର ହୋଇନାହାନ୍ତି, ତାଙ୍କୁ ରେଗୁଲାର କରିବା କଥା ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଏଇଟା ଗୋଟେ ଲକ୍ଷ୍ୟ ଅଛି ଯେ ଓଡ଼ିଶା ମାଟିରୁ ଠିକା ନିଯୁକ୍ତି ଉଠିଗଲା, କିନ୍ତୁ ମଝିରେ ଯେଉଁ ଗ୍ୟାପ୍ଟା ଅଛି, ଯାହା ପ୍ରାଥମିକ ଶିକ୍ଷକ ବନ୍ଧୁମାନେ ଆମର ହେଇପାରିନାହାନ୍ତି ରେଗୁଲାର, ସେଥିପାଇଁ ତାଙ୍କର ଏ ଦୁର୍ବାର ଆନ୍ଦୋଳନ ଚାଲିଛି। ଏବଂ ଆଶା କରୁଛୁ ଯେ 29/12/2022 12:30 ପିଏମ୍ରେ ଏ ରିଲେଟେଡ଼୍ ସବୁ ଆଲୋଚନା ହେଇଯିବ। କେଉଁଠି ହେବ ନା, ସେକେଣ୍ଡ ଫ୍ଲୋର୍ ଏବଂ କନଫରେନ୍ସ ହଲ୍, ଯାହା ମୁଖ୍ୟମନ୍ତ୍ରୀଙ୍କର ପୁରା ନିର୍ଦ୍ଦେଶ କ୍ରମେ ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ ଏବଂ ଏଇଥିରେ ହିଁ ଡିସିଜନ୍ ହେଇଯିବ ବୋଲି ଆମେ ଆଶା କରୁଛୁ। You are therefore requested to kindly make it convenient to attend the said meeting for discussion on the matter of as per the above schedule. ଏବଂ ଏଇ ସିଡ୍ୟୁଲ୍ ଅନୁସାରେ ଏଇଟା ହେବ ବୋଲିକରି ଆମେ ଚିଠିରୁ ଜାଣୁଛି। ଆଶା କରୁ 29/12/2022 12:30ରେ ଆଲୋଚନା ହେବ ଏବଂ ନୂଆ ବର୍ଷକୁ ପ୍ରାଥମିକ ଶିକ୍ଷକମାନେ ଗୋଟେ ନୂଆ ଆଶା ଏବଂ ସମ୍ଭାବନା ପାଆନ୍ତୁ। ଏତିକିରେ ଆଜି ରହିଲୁ, ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବ।